BTV ସବୁ ଚାଷୀ ଭାଇମାନଙ୍କୁ ଭେଡ଼େନ୍ ଟିଭି ତରଫରୁ ଶୁଭେଚ୍ଛା ଆର୍ ଜୁହାର। ସବୁ ଚାଷୀ ଭାଇମାନଙ୍କୁ ଅନୁରୋଧ କରାଯାଉଛି କି ଜୁଲାଇ 15ରୁ ଅଗଷ୍ଟ 16 ତାରିଖ ତକ ସୋର୍ କରୁନ୍, ଜୁଲାଇ 15ରୁ ଅଗଷ୍ଟ 16 ତାରିଖ ତକ ଖରିଫ ଧାନ ବିକବାର ଲାଗି ପଞ୍ଜୀକରଣ ଆରମ୍ଭ ହେବା। ଆପଣମାନେ ରେଡ଼ି ହେଇଯାନ୍। ଯଦି ଜାଣବାର୍ ଲାଗି ଚାହୁଁଛନ୍ କାଁ କାଁ କାଗଜପତ୍ର ଲାଗ୍ବା, ତ ପହେଲା କାଗଜପତ୍ର ଲାଗ୍ବା ବ୍ୟାଙ୍କର ପାସ୍ବୁକ୍ର ପହେଲା ପୃଷ୍ଠା, ଚାଷ ଜମି ବାବଦ ଥି ପ୍ରମାଣପତ୍ର ହିସାବେ ପଟା RRO ଦଲିଲ ଇତ୍ୟାଦି, ଆଧାର କାର୍ଡ଼ର ନକଲ, ମୋବାଇଲ ନମ୍ବର, ଆର୍ ଯଦି ଭାଗ ଚାଷୀ ହେଇଥିବେ ତାହେଲେ ଜମି ମାଲିକର ସହମତି ପତ୍ର ସାଙ୍ଗେ ତାର ଆଧାର କାର୍ଡ଼ ଦସ୍ତଖତ ହେଇଥିବାର ଦରକାର। ତ ସୋର୍ କରୁନ୍, ଜୁଲାଇ ମାସର ମାନେ ଇ ମାସର 15 ତାରିଖରୁ ଅଗଷ୍ଟ 16 ତାରିଖ ତକ ଧାନ ବିକିବାର ଲାଗି କାର୍ଡ଼ ରେଜିଷ୍ଟ୍ରେସନ ହେବା।